ବିଧାୟକ ଦଳ ବୈଠକ ଆସନ୍ତା 20 ତାରିଖ ଦିନ ଆମର ବସିବ। ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ବସିବ ଏବଂ ସରକାରଙ୍କର ବିଭିନ୍ନ କଥା ଯୋଉ ଇସ୍ୟୁ ସବୁ ଅଛି ସେ ଇସ୍ୟୁକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଯାହା ଯାହା ସେମାନେ ବିଭିନ୍ନ ଇସ୍ୟୁ ଅଛି ସେ ଇସ୍ୟୁକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ବିଧାୟକ ଦଳ ବୈଠକରେ ଆଲୋଚନା ହେଲା ପରେ ମୁଁ ଡିଟେଲ୍ସ କହିବି ଆମେ କୋଉ କୋଉ ଇସ୍ୟୁ ଉପସ୍ଥାପନ କରିବୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ ବିଭିନ୍ନ ବିଭାଗରେ ବହୁତ ଭଲ ଭଲ କାମ ସବୁ କରାଯାଇଛି। ସବୁ ବିଭାଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ସେହିଭଳି ଭାବରେ ଯଦି ସାଧାରଣ ଲୋକଙ୍କର ସ୍ୱାର୍ଥ ସୁରକ୍ଷା ନ ହେବ, ଓଡ଼ିଶାର ଲୋକଙ୍କର କାମ ନ ହେବ, ଆମେ ନିଶ୍ଚିତ ଭାବରେ 50 ଜଣ ବିଧାୟକ ତୀକ୍ଷ୍ଣ ନଜର ରଖିବୁ। ଯେଉଁଭଳି ଭାବରେ ଆଗରୁ ସାଧାରଣ ଲୋକଙ୍କର ସେବା ହଉଥିଲା, ଲୋକ ସୁବିଧା ସୁଯୋଗ ପାଉଥିଲେ, ସେହିଭଳି ଭାବରେ ସାଧାରଣ ଲୋକ ସୁବିଧା ସୁଯୋଗ ପାଇବା ଉଚିତ। ଜନମତ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ଆମେ ତ ସେୟା କହୁଛୁ ଲୋକଙ୍କ କାମ କରନ୍ତୁ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେହି କାର୍ଯ୍ୟଧାରାକୁ ବଜାୟ ରହୁ ଏବଂ ନୂଆ କାର୍ଯ୍ୟ କ'ଣ କରିବେ ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ। ହଁ, ପ୍ରତ୍ୟେକ ବିଧାୟକ ମାନେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ସେତେବେଳେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଉଥିଲା, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଯେଉଁଭଳି ରକ୍ଷା ହେଉଥିଲା ସେହିଭଳି ଭାବରେ କାମ ହେବା ଦରକାର ଏବଂ ତା ପରିବର୍ତ୍ତେ ନୂଆ ଯୋଜନା କ'ଣ କରୁଛନ୍ତି ତାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବେ ବର୍ତ୍ତମାନର ସରକାର। ସେ କଥାକୁ 50 ଜଣ ବିଧାୟକ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗକୁ ତୀକ୍ଷ୍ଣ ନଜର ରଖିବେ। କାହାକୁ ନେଇକି ତାହେଲେ ରାଜନୀତି କରାହବ? ରାଜ୍ୟପାଳ ହେଲେ ବୋଲିକି ରାଜ୍ୟପାଳଙ୍କ ପୁଅ ତାଙ୍କର ଯିଏ ରିଲେସନ ସିଏ ଯାହାକୁ ପାରିବେ ତାକୁ ମାରିବେ, ତାକୁ ନେଇକି ରାଜନୀତି କ'ଣ କରାହବନି? ସେ କ'ଣ ପାଇଁ ଆରେଷ୍ଟ ହଉନାହାନ୍ତି ଏପର୍ଯ୍ୟନ୍ତ? ରାଜ୍ୟପାଳ ହେଲେ ବୋଲେ ରାଜ୍ୟପାଳ ସିଏ ନିଜେ ଭୁଲ ନ କରିପାରନ୍ତେ, ତାଙ୍କ ପରିବାରର ଲୋକ ଯଦି କାହାକୁ ଆଟାକ୍ କଲେ ପରିବାରର ଲୋକ ଦଣ୍ଡିତ ହବା ଦରକାର ନୁହଁ? ପରିବାରର ଲୋକ ଜଣେ ଏସବୁ ବାଡ଼େଇବ, ସେ ଏକୁଟିଆ ନୁହେଁ, 5-6 ଜଣ ମିଶିକି ବାଡ଼େଇବେ, ସେ ଦଣ୍ଡିତ ହବା ଉଚିତ ନୁହଁ? କାହାକୁ ନେଇକି ତାହେଲେ ରାଜନୀତି କରାହବ?